ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦକ୍ଷିଣ ଆଫ୍ରିକାରେ ଜଣେ ଗର୍ଭବତୀ ମହିଳା 10ରୁ ଅଧିକ ସନ୍ତାନ ପ୍ରସବ କରି ନୂତନ ବିଶ୍ୱରେକର୍ଡ ସୃଷ୍ଟି କରିଛନ୍ତି। ପ୍ରିଟୋରିଆରେ ରହୁଥିବା ଗୋସିୟମ ଥାମ୍ରା ସାଇଥୋଲ 7ଟି ପୁଅ ଓ 3ଟି କନ୍ୟା ସନ୍ତାନକୁ ଏକକାଳୀନ ଜନ୍ମ ଦେଇଥିବା ଦାବି କରିଛନ୍ତି। ଦକ୍ଷିଣ ଆଫ୍ରିକାର ପ୍ରିଟୋରିଆର ଏକ ଡାକ୍ତରଖାନାରେ ଜୁନ୍ 7ରେ ଗୋସିୟମ ଥାମ୍ରା ସାଇଥୋଲ 10 ଶିଶୁଙ୍କୁ ଜନ୍ମ ଦେଇଥିଲେ। ପୂର୍ବରୁ ଜାଣା ଶିଶୁକୁ ମାତୃତ୍ୱ ଲାଭ କରିଥିବା ସାଇଥୋଲ 7 ପୁଅ 3 ଝିଅକୁ ଜନ୍ମ ଦେଇଛନ୍ତି। ଏହି ଘଟଣାରେ ମହିଳା ନିଜେ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ଯେତେବେଳେ ପ୍ରଥମେ ତାଙ୍କୁ ଡାକ୍ତର ପରୀକ୍ଷା କରିଥିଲେ ସେତେବେଳେ ତାଙ୍କୁ କୁହାଯାଇଥିଲା ଯେ 6ଟି ସନ୍ତାନ ଅଛନ୍ତି। ଗୋସିୟମ ଥାମ୍ରା ସାଇଥୋଲ ଦାବି କରିଛନ୍ତି ଯେ ସ୍ୱାଭାବିକ ଭାବରେ ସେ ଗର୍ଭବତୀ ହୋଇଥିଲେ, କିନ୍ତୁ ଗର୍ଭଧାରଣ ପାଇଁ ତାଙ୍କର ସହଜ ନଥିଲା, କାରଣ ତାଙ୍କୁ ଏହି ସମୟ ମଧ୍ୟରେ ଗୋଡ଼ରେ ଯନ୍ତ୍ରଣା ଭୋଗିବାକୁ ପଡ଼ୁଥିଲା। ତାଙ୍କୁ ହୃଦଘାତ ଭଳି ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିଛି। ଏହି ସଫଳତା ଡାକ୍ତର କିମ୍ବା ଗିନିଜ୍ ୱାର୍ଲ୍ଡ ରେକର୍ଡ ଦ୍ୱାରା ନିଶ୍ଚିତ ହୋଇନାହିଁ। ଯଦି ଏହି ଦାବି ସତ୍ୟ ପ୍ରମାଣିତ ହୁଏ ତେବେ ଏହା ଅଧିକ ସନ୍ତାନ ପ୍ରାପ୍ତି ପାଇଁ ଏକ ବିଶ୍ୱ ରେକର୍ଡ ହେବ। ହାଲିମା ସିସେ ନାମକ ଜଣେ ମହିଳା ବର୍ତ୍ତମାନ ମେ 2021ରେ 9ଟି ସନ୍ତାନ ଜନ୍ମ କରିବାର ରେକର୍ଡ କରିଛନ୍ତି। ମହିଳା ଜଣକ ମେରୁକ ଡାକ୍ତରଖାନାରେ 9ଟି ସନ୍ତାନ ଜନ୍ମ ଦେଇଥିଲେ। ଅଧିକ ବିପଦପୂର୍ଣ୍ଣ ଗର୍ଭଧାରଣ ଦେଖି ଗୋସିୟମ ଥାମ୍ରା ସାଇଥୋଲ ଚିନ୍ତିତ ଥିଲେ ଯେ ତାଙ୍କ ପିଲାମାନେ ବଞ୍ଚିବେ କି ନାହିଁ, କିନ୍ତୁ ସମସ୍ତ ପିଲା ଜୀବିତ ଅଛନ୍ତି। ଆଗାମୀ କିଛି ମାସ ପାଇଁ ଏକ ଇକ୍ୟୁଟେବେଟରରେ ରଖାଯିବ। ପିଲାମାନେ ଜନ୍ମ ହେବା ପରେ ସାଇଥୋଲ ସ୍ୱାମୀ ଯିଏ ରହିଛନ୍ତି ଥେବ୍ୟୁ ସୋସେଟିସି କହିଛନ୍ତି ଯେ ବହୁତ ଖୁସି ଓ ଭାବପ୍ରବଣ ମଧ୍ୟ ହୋଇଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ବିଶ୍ୱ ରେକର୍ଡ ଦାବି କରିଛନ୍ତି ଜଣେ ଗର୍ଭବତୀ ମହିଳା ଏକକାଳୀନ 10ଟି ଶିଶୁଙ୍କୁ ପ୍ରସବ କରିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା, ଯଦି ଏ କଥା ସତ ହୁଏ, ଯଦି ସତ ପ୍ରମାଣିତ ହୁଏ, ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ବିଶ୍ୱ ରେକର୍ଡ ନିହାତି ହେବ, କାରଣ ଏପର୍ଯ୍ୟନ୍ତ ବିଶ୍ୱ ରେକର୍ଡ ଏକକାଳୀନ 10ରୁ ଅଧିକ ପିଲା ଜନ୍ମ କରିବାର ରେକର୍ଡ କେହି ବି ସୃଷ୍ଟି କରିନାହାନ୍ତି। ନିଶ୍ଚିତ ଭାବରେ ସେ ଦାବି କରିଛନ୍ତି ଆଉ ପ୍ରମାଣ ମଧ୍ୟ ଦେଉଛନ୍ତି। ପ୍ରମାଣ ନିଶ୍ଚିତ ଭାବରେ ସତ ହେଲେ ସିଏ ୱାର୍ଲ୍ଡ ରେକର୍ଡ କରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।